ବନ୍ଦେ ମାତରମ୍ ପିଲାମାନେ। ଲକଡାଉନ୍ ଯୋଗୁଁ ସ୍କୁଲ ବନ୍ଦ ଅଛି, ତେଣୁ ଆମେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା। ଆଜି ଆମେ ତୃତୀୟ ଶ୍ରେଣୀର ବିଜ୍ଞାନ ପାଠଟି ପଢ଼ିବା। ବିଜ୍ଞାନ ବହିଟି ଦୁଇ ଭାଗରେ ଅଛି। ଏହା ହେଉଛି ପ୍ରଥମ ଭାଗ ଆଉ ଆଉ ଗୋଟିଏ ଦ୍ୱିତୀୟ ଭାଗ ଅଛି। ଏହି ବହିଟି ଓଡ଼ିଆ, ସାମାଜିକ ଓ ବିଜ୍ଞାନର ବିଷୟବସ୍ତୁ ଅଛି। ଆଜି ଆମେ ମିକୁର ଅଜବ ଅନୁଭୂତି ପାଠଟି, ଏହି ବିଜ୍ଞାନ ପାଠଟି ଆମେ ପଢ଼ିବା। ପାଠର ଆଜି ଆମେ ପ୍ରଥମ ପୃଷ୍ଠାଟିକୁ ପଢ଼ିବା। ସକାଳୁ ସକାଳୁ ମୋବାଇଲ ଆଲାର୍ମ ଶବ୍ଦରେ ମିକୁର ନିଦ ଭାଙ୍ଗିଗଲା। ଆଖି ଖୋଲି ସେ ଅଳସ ଭାଙ୍ଗିଲା। ପାଖରେ ଥିବା ମାଟି ସୁରେଇରୁ ଗ୍ଲାସରେ ପାଣି କାଢ଼ି ପିଇଲା। ସୁରେଇ ନ ଘୋଡ଼ାଇ ବିଛଣା ସେପରି ପକାଇ ଦେଇ ଝରକା ଖୋଲିଲା। ଝରକା ପାଖରେ କଅଁଳ ସୂର୍ଯ୍ୟକିରଣ ଘରସାରା ଆଲୁଅ ବୁଣୁଥିଲା। ତରତର ହୋଇ ବେସିନ୍ ଟ୍ୟାପ୍ ଖୋଲି ମୁହଁ ଧୋଇଲା। ପାଣି ସେମିତି ବୋହି ଚାଲୁଥାଏ। ଟୁଥ୍ ବ୍ରସ୍ କାଢ଼ି ପେଷ୍ଟ ଲଗାଇଲା ବେଳେ ଶୁଣିବାକୁ ପାଇଲା, "ମିକୁ, ମିକୁ, ତୁମେ ଏ କ'ଣ କରୁଛ? ମୋତେ ନଷ୍ଟ କରି ଚାଲିଛ।" ମିକୁ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼କୁ ଚାହିଁଲା। ପୁଣି ସେହି କଥା ଶୁଣାଗଲା, "ମୋତେ ନଷ୍ଟ କରି ଚାଲିଛ।" ଟିକିଏ ସାବଧାନ ହୋଇ କାନେଇଲା। ଆରେ, ଏ ଶବ୍ଦ ସବୁ ତ ପାଣି ଟ୍ୟାପ୍ରୁ ଆସୁଛି। କାହିଁ କେତେ ଦୂରରୁ ବଣ, ପାହାଡ଼, ବିଲ ଅତିକ୍ରମ କରି ତୁମ ଘର ପାଖ ମାଟି ତଳେ ମୁଁ କେଉଁ କାଳରୁ ଜମି ରହିଛି। ମାଟି ତଳୁ ଉପରକୁ ଆସିବା ପାଇଁ ତୁମ ବାପା ପାଇପ୍, ମଟର ଓ ଟ୍ୟାପ୍ ଆଦି ଲଗାଇଛନ୍ତି। କେତେକ ସ୍ଥାନରେ ମୋ ବିନା ଲୋକେ ବହୁତ କଷ୍ଟ ପାଉଛନ୍ତି। ତୁମେ ତ ମୋତେ ତିଆରି କରିପାରିବ ନାହିଁ, ତେବେ ମୋର ଅପଚୟ କରୁଛ କାହିଁକି? ମିକୁ ନିଜର ଭୁଲ ବୁଝିପାରିଲା ଓ ସଙ୍ଗେ ସଙ୍ଗେ ଟ୍ୟାପ୍କୁ ବନ୍ଦ କରିଲା। ତାହେଲେ ପିଲାମାନେ, ଆଜି ଏଇ ପାଠରେ ଆମେ ପ୍ରାକୃତିକ, କୃତ୍ରିମ ପଦାର୍ଥ ଓ ବସ୍ତୁ ବିଷୟରେ ଆମେ ଜାଣିବା। ପ୍ରାକୃତିକ ହେଉଛି ଯାହା ମଣିଷ ତିଆରି କରିପାରେ ନାହିଁ, ତାହା ହେଉଛି ପ୍ରାକୃତିକ। କୃତ୍ରିମ ହେଉଛି ଯାହା ମଣିଷ ତିଆରି କରିପାରେ, ତାହା ହେଉଛି କୃତ୍ରିମ। ପ୍ରାକୃତିକ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗଛ, ପଶୁ, ପକ୍ଷୀ, ପବନ। କୃତ୍ରିମ ହେଲା ଟେବୁଲ, ଚୌକି, କଲମ, ଖାତା, ବହି, ଘର, ପୋଷାକ, ଆଇନା, ଛତା, କଳସ, ଦର୍ପଣ ଇତ୍ୟାଦି। ତାହେଲେ ପିଲାମାନେ, କହିଲ ଦେଖି, ଯେଉଁଗୁଡ଼ିକ ମଣିଷ ତିଆରି କରିନାହିଁ, ସେଗୁଡ଼ିକ କିଏ ତିଆରି କରିଛି? ସେଗୁଡ଼ିକ ପ୍ରକୃତି ତିଆରି କରିଛି। ତେଣୁ ସେଗୁଡ଼ିକୁ ପ୍ରାକୃତିକ ଜିନିଷ ବୋଲି କୁହାଯାଏ। ସେହିପରି ମନୁଷ୍ୟ ତିଆରି କରିଥିବା ଜିନିଷକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ ବୋଲି କୁହାଯାଏ। ତେବେ ପିଲାମାନେ, ଆଜି ପାଇଁ ପାଠ ହେଉଛି ଏତିକି। ପୁଣି ଆର ଗୁରୁବାରକୁ ପଢ଼ିବା।